କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତରେ ପଞ୍ଜୀକୃତ ସଂଖ୍ୟା 122। ପ୍ରବାସୀମାନଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୁଷ, ମହିଳା ଓ ଶିଶୁମାନଙ୍କ ପାଇଁ ପୃଥକ ପୃଥକ ବ୍ୟବସ୍ଥା କରାଯାଇଛି। ଲକଡାଉନରେ ଦୋହଲି ଯାଇଥିବା ଦିନ ମଜୁରିଆଙ୍କ ତେଲ ଲୁଣର ସଂସାରକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ରଞ୍ଜିତା ନାୟକ। ଯୁଦ୍ଧକାଳୀନ ଭିତ୍ତିରେ ଯୋଦ୍ଧା ଆରମ୍ଭ କରିଥିଲେ ଏନ୍ଆର୍ଜିଏସ୍ କାର୍ଯ୍ୟ। ପଞ୍ଚାୟତରେ ଥିବା ଦଳିତ ହୁଡ଼ା ସାହିକୁ ବନାଯାଇଥିଲା ରାସ୍ତା। 100ରୁ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ ଦିନ ମଜୁରିଆ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟ କରିଥିଲେ। 15 ଦିନ ପାଖାପାଖି କାମ ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁମାନେ ଆମର ଶ୍ରମିକ ଶ୍ରେଣୀ ଲୋକ ମାନେ ଲକଡାଉନ ହେବା ଦ୍ୱାରା ବହୁତ ସମସ୍ୟା ଭିତରେ ଥିଲେ, ତେଣୁ ସେମାନେ କାମ କେମିତି କ'ଣ କେମିତି ତାଙ୍କ ପରିବାର ଚଳିବ, ଗୁଜୁରାଣ ମେଣ୍ଟିବ, ସେଥିପାଇଁ ଆମେ ଚିନ୍ତା କରିକି ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ। ସେ କାମ ଚାଲିଛି, କାମ କରୁଛନ୍ତି। ଏ ଯେଉଁ କାମଧନ୍ଦା ଆମର ବନ୍ଦ ହୋଇଯାଇଥିଲା, ଏ ସରକାରଙ୍କ ତରଫରୁ ଏ ଏନ୍ଆର୍ଜିଏସ୍ କାମରେ ଆମକୁ ସାମିଲ କରିଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଆମେ 2 ପଇସା ରୋଜଗାର କରିପାରୁଛୁ। ତଦାରଖ କରୁଥିଲେ ଗାଁ ସାଥୀ ରଞ୍ଜନ କୁମାର ସାହୁ। ଉପସ୍ଥିତ ଥିଲେ ସରପଞ୍ଚଙ୍କ ପ୍ରତିନିଧି ସର୍ବେଶ୍ୱର ନାୟକ। କାର୍ଯ୍ୟ ଚାଲୁ ହୋଇଥିବାରୁ ଖୁସି ଥିଲେ କାର୍ଯ୍ୟରତ ଶ୍ରମିକମାନେ। ଆମର 122 ପଞ୍ଜୀକୃତ କରାଯାଇଛି। ଏବେ ସୁଦ୍ଧା ହାଇଦ୍ରାବାଦରୁ 2 ଜଣ ଆସିଛନ୍ତି, 6, 7, 8, 10 ଦିନ ହେବ ମାନେ ଅଛନ୍ତି, ଆଉ ଅନ୍ୟମାନେ ଆସୁଛନ୍ତି। କିଛି ଆମର ବ୍ଲକ ପାଖରେ ଅଛନ୍ତି, କିଛି କଟକରେ ଅଛନ୍ତି, ସେମାନେ ଦିନେ 2 ଦିନ ଭିତରେ ଏଠି ଆସି ପହଞ୍ଚିଯିବେ। କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍। We'll be right back.